ନମନ ଭାଇ ଭଉଣୀ, ଆଜି ଆମେମାନେ ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କ ବିଷୟରେ ସୁନ୍ଦର ଗପଟିଏ ଶୁଣିବା। ଗପକୁ ମନ ଦେଇ ଶୁଣ ଓ ମନେ ରଖିବ। ଗପର ନାଁ ହେଲା ମହାବୀର ହନୁମାନ। ମହାବୀର ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ ଥିଲେ। ତାଙ୍କର ବାପା ପବନ ଓ ମା ଅଞ୍ଜନା ଦେବୀ। ଜନ୍ମ ସମୟରୁ ହିଁ ହନୁମାନ ବହୁତ ବଳବାନ ଥିଲେ। ଦିନେ ସକାଳ ସମୟ ହୋଇଥିଲା। ହନୁମାନଙ୍କୁ ବହୁତ ଭୋକ ଲାଗୁଥିଲା। ମା ଅଞ୍ଜନା ଘରେ ନଥିଲେ। ହନୁମାନ ପୂର୍ବ ଦିଗକୁ ଅନେଇଲେ। ସେ ଲାଲ ସୂର୍ଯ୍ୟଙ୍କୁ ଦେଖି ସେଓ ଭଳି ଲାଲ ଫଳଟିଏ ଭାବିଲେ ଆଉ ଖାଇବା ପାଇଁ ଖୁବ୍ ଜୋରରେ ଦୌଡ଼ିଲେ। ପବନ ଦେବତା ତାଙ୍କୁ ପ୍ରଥମ ଉଡ଼ିବାର ଶକ୍ତି ଦେଇଥିଲେ। ସେ ଉଡ଼ିଯାଇ ସୂର୍ଯ୍ୟଙ୍କ ରଥ ଉପରେ ଚଢ଼ିଗଲେ। ଏ କଥା ଦେଖି ଦେବତାମାନଙ୍କ ରାଜା ଇନ୍ଦ୍ର ଐରାବତ ହାତୀରେ ବସି ଆସିଲେ। ହନୁମାନଙ୍କୁ ବଜ୍ରରେ ପ୍ରହାର କଲେ। ହନୁମାନ ଅଚେତ ହୋଇ ପଡ଼ିଗଲେ। ତାଙ୍କର ହନୁଆଡ଼ ଭାଙ୍ଗିଗଲା। ପବନ ଦେବତା ହନୁମାନଙ୍କୁ ଗୁମ୍ଫା ଭିତରକୁ ନେଇଗଲେ। ଇନ୍ଦ୍ରଙ୍କ ଉପରେ ପବନ ଦେବତା ରାଗିଗଲେ। ପବନ ଦେବତା ପବନ ବହିବା ବନ୍ଦ ହୋଇଗଲା। ଗଛଲତା ହଲିବା ବନ୍ଦ ହୋଇଗଲା। ଝରଣା ପାଣି ଅଟକିଗଲା। ପଶୁପକ୍ଷୀ, ମଣିଷ ସମସ୍ତେ ଅଚେତ ହୋଇ ପଡ଼ିଗଲେ। ଇନ୍ଦ୍ର ଓ ସବୁ ଦେବତା ଭଗବାନ ବ୍ରହ୍ମାଙ୍କୁ ଡକେଇଲେ। ବ୍ରହ୍ମା କହିଲେ, ଏତେ ଛୋଟ ପିଲାକୁ ମାରିଲ କାହିଁକି? ଇନ୍ଦ୍ର ବ୍ରହ୍ମାଙ୍କୁ କ୍ଷମା ମାଗିଲେ। ବ୍ରହ୍ମା କହିଲେ, ପବନ ଦେବତାକୁ ଯାଇ କ୍ଷମା ମାଗ। ଇନ୍ଦ୍ର ପବନ ଦେବତାଙ୍କୁ କ୍ଷମା ମାଗିଲେ ଆଉ ହନୁମାନଙ୍କୁ ଆଶୀର୍ବାଦ କଲେ। ସେ କହିଲେ, ଏଇ ବାଲକ ଶରୀରର ବଜ୍ର ପରି କଠିନ ହେବ। ସୂର୍ଯ୍ୟ ଦେବତା ତାଙ୍କୁ ତାଙ୍କର ତେଜ ଦେଲେ। ବରୁଣ ଦେବତା ହନୁମାନଙ୍କୁ ନିର୍ଭୀକ ହେବା ପାଇଁ ଆଶୀର୍ବାଦ ଦେଲେ। ଟିକିଏ ବଡ଼ ହେଲା ପରେ ହନୁମାନଙ୍କୁ ତାଙ୍କ ବାପା ମା ସୂର୍ଯ୍ୟ ଦେବତାଙ୍କ ପାଖରେ ଛାଡ଼ିଦେଲେ। ସେ ସେଠାରେ ବେଦ ପଢ଼ି ବହୁତ ଜ୍ଞାନୀ ହେଲେ।